ବାସ୍ନା ବାବୁ ଆପଣ ଏମିତି କଣ ମତେ ଶୁଭୁଛନ୍ତି ମୋ ଫୁଲ ନେଇ ବାବୁ ମୋ ନାଁ ହଉଛି ପେଣ୍ଠି ଓ ପେଣ୍ଠି ଆଇ ମିନ୍ ଦେଶୀ କୁକୁଡ଼ା ଫାଣ୍ଟାଷ୍ଟିକ୍ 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 ଆରେ ମୋ ତ ସାଙ୍ଗରେ ଦେଶୀ କୁକୁଡ଼ା ଖାଇବାକୁ ମତେ ଭାରି ଭଲ ଲାଗେ ମୁଁ ଦେଶୀ କୁକୁଡ଼ା ନୁହଁ ବାବୁ ଆଉ ମୋ ବୋଉ ମତେ ସ୍ନେହରେ ଡାକେ ପେଣ୍ଠି ପେଣ୍ଠି ଲଭଲି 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 ଉଛୁଳା ଯୌବନ ସାଙ୍ଗକୁ ନରମ ମାଂସ ଆସୁନା ଆମେ ଚେମ୍ବରରେ ବସି ଦି ଜଣକୁ ଟିକେ ଉପଭୋଗ କରିବା ଆପଣ ମତେ ଚାକିରି ଦବା ନାଁରେ ଏଠି ଏନ୍ଜୟ କରିବାକୁ ଡାକିଥିଲେ ଖାଲି ମନେ ରଖନ୍ତୁ ବାବୁ ମୁଁ ଏମିତି ସେମିତି ଝିଅ ନୁହେଁ ଯେ ଆପଣଙ୍କ କଥାରେ ମୁଁ ପଟିଯିବି ବାଟ ଛାଡ଼ନ୍ତୁ ମୁଁ ଘରକୁ ଯିବି ମୋର ଚାକିରି ଦରକାର ନାହିଁ ଘରେ ପୁରା କରିବି ଏଠିକି ଆସିବାଟା ସହଜ ହେଲେ ଫେରିଯିବାଟା ଭେରି ଡିଫିକଲ୍ଟ କାହିଁକି ଏମିତି ହଉଛ ଏଇଠି ରହିବୁ କାମ କରିବୁ ମାସକୁ ମାସ ବୁଢ଼ା ବୁଢ଼ା ଟଙ୍କା ଦେବି ଆଉ ସମୟ ପାଇଲେ ମୁଁ ଡାମରା କାଉ ଭଳି ତତେ ମତେ ଛାଡ଼ି ଦିଅ ଆରେ ଆସ ହାତ ଯୋଡ଼ି ଆପଣଙ୍କୁ ହାତ ଯୋଡ଼ି ଦୟାକରି ମତେ ଛାଡ଼ି ଦିଅନ୍ତୁ ମତେ ଚାଲିଯିବାକୁ ଦିଅନ୍ତୁ ବାବୁ ଚାଲିରେ ଚାଲିଗଲେ ମୋ ମନକୁ କଷ୍ଟ ହବନି ଏଇ ମୁଁ କେତେ ହାତ ଯୋଡୁଛି କହିବୁ ଯଦି ତ ମୋ ମନକୁ ଟିକେ ବୁଝେଇ ଦେ ନାହିଁ ମତେ ଦୟାକରି ଛାଡ଼ି ହ୍ୟାଲୋ